ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରୋଜା ଆଲୋ ବାଡେଇ କର ରାମଚନ୍ଦ୍ର କଣ ଅଙ୍ଗନବାଡି ଦିଦି ହେଇଛି ତମକୁ ଅନା ଶୁଣ ଭଲରେ ଶୁଣ କାନ ଦେଖିବି ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେବେ ଆପଣମାନେ ଖୁସି ତ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେବେ ଆଉ ମତେ କହିବେନି ଶେଷ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେବେ ଏଠି ନାଚୁନି ସେ କଥା ଆରେ କଣ କଣ ସବୁ ହେଇଥିବ ଜାଣିଛନ୍ତି ଅରୁଆ ଭାତ କିଏ ହେଇଥିବ ଖଟା ଖାଇଲ ଆରେ ଖଟା ଖାଇବା ବୟସ ମୋର ପଳେଇଲାଣି କେତେ ପଡ଼ିଛି କେତେ ଖାଇବ ଭାରି କନା କଣ ହଉଛି ଏଠି ନାଚୁନି ଆରେ ମେନ୍ ଜିନିଷଟା କଣ ଜାଣିଛନ୍ତି ଅରୁଆ ଭାତକୁ ଗୁଆ ଘିଅ ଆରେ ହେଇଟା କହୁଛ କଣ ହେଇଯିବ
ଆଉ ଗାଁ ରୋଳ ଖାଇବ ଚାଉମିନ ଖାଇବ ଯାହା ଖାଇବ ସବୁ ପେଟ ଭରି ଖାଇବ ଆଲୋ ପେଟ ଭରି ଭୋଜି ଭାତ ଖାଇବା ସେଟା ପେଟ ଭରି ଭୋଜି ଭାତ ଖାଇବା ସେଟା କଲ୍ୟାଣ କରିବା କିବା ଦକ୍ଷିଣା ଆସ ମୋର ସାଙ୍ଗର ତୁନି ଏଇଠି ଆଉ ଧନୀ ନନା ଶନି ନନା ନେଇକି ପଳେଇବା